ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ପ୍ରଥମ ଥର କ୍ଷୀରି ବନେଇଛି। ଏଇଟା ହେଲା ଆମର ଲାଷ୍ଟ ପାର୍ଟ। ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରିଥିଲେ ଏଥିରେ। ତ କ୍ଷୀରିଟା ମୁଁ କେମିତି ବନେଇଲି, ଚାଲନ୍ତୁ ଦେଖିବା ପ୍ରୋସେସ୍। ପ୍ରଥମେ ମୁଁ କ'ଣ କଲି ନା, ଗୋଟେ ବଡ଼ ଜାଗା ବସେଇଲି ଗ୍ୟାସ୍ରେ। ଦେନ୍ ଚାଉଳକୁ ଭଲ ଭାବରେ ଭାଜିଦେଲି। ଏଇଟା ଘିଅ ପକାଇକି ମୁଁ ଭାଜୁଛି, କାହିଁକିନା ଚାଉଳକୁ ନ ଭାଜିଲେ ଚାଉଳଟା ଫିଟିବନି, ମାନେ ମତଲବ ଖୋଲିବନି ସେଇଟା। ତ ଚାଉଳକୁ କିଛି ସମୟ ଭାଜିକି ତ ଭାଜିଦେବ। ଭାଜି ଦେଇ ସାରିଲା ପରେ, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବା ଶିଖୁଥିଲି, କେମିତି କ'ଣ କ୍ଷୀରିଟା ହୁଏ। ମୋତେ କେବେ ଆସେନି କ୍ଷୀରି ବନେଇବା। ଆମର ବୋଉ ବନାନ୍ତି, ବଟ୍ ସେ ଆବସେଣ୍ଟ ଅଛନ୍ତି, ତ ସେଥିଲାଗି ମୁଁ ଟ୍ରାଏ କରୁଥିଲି, ସେ ବି ୟୁଟ୍ୟୁବରୁ ଦେଖିକି। ତ କେମିତି ବନେଇଲା ଆପଣ ଚାଲନ୍ତୁ, ମୁଁ ଦେଖାଉଛି। ତ କ୍ଷୀରି ଗରମ ହେଇସାରିଲା, ଚାଉଳ ଗରମ ହେଇସାରିଲା ପରେ ସେଥିରେ ପାଣି ଦେଇଦେଲି। ଯେମିତି ଧୀରେ ଧୀରେ ସେଇଟା ଚାଉଳ ପୁରା ଯେପର୍ଯ୍ୟନ୍ତ ପୁରା କ୍ଷୀରି କନସିଷ୍ଟେନ୍ସି ଆସିନି, ସେ ପର୍ଯ୍ୟନ୍ତ ସେ ସେମିତି ଗ୍ୟାସ୍ରେ ବସିଥିବ। 2 ଘଣ୍ଟା ସମଥିଙ୍ଗ ତ ଲାଗିଯାଏ କ୍ଷୀରି ବନଉ ବନଉ। ମୁଁ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ଆପଣମାନଙ୍କୁ କ୍ଷମା ଚାହିଁବି। ମିନିମମ୍ ଏଇଟା ଅଧଘଣ୍ଟା 45 ମିନିଟ୍ ଉପରେ କ୍ଷୀରିଟା ମୁଁ ବସି ସାରିଲିଣି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ରେ ବନେଇକି ତ ଠାକୁରଙ୍କ ପାଖରେ ଭୋଗ ବି ଲଗେଇବି ତାକୁ। ଆଉ ଏମିତି କଣ୍ଟିନ୍ୟୁଅସଲି ଆପଣ ଗୋଳେଇ ଚାଲିଥିବେ, କାହିଁକିନା ଯଦି ଆପଣ ଗୋଳେଇବା ବନ୍ଦ କରିଦେବେ ତ ତଳୁ ଲାଗିଯିବ। ଏବେ ବି ଆମର ହେଇନି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋ ମାଆକୁ ଫୋନ୍ କରିଥିଲି। ଦେନ୍ ସେ ପ୍ରୋସେସ୍ ମୋତେ କହିଥିଲା, ମୁଁ ସେଇ ହିସାବରେ ବନଉଛି କ୍ଷୀରିଟା। ଦେଖିବା କେମିତି ଲାଗୁଛି କ୍ଷୀରିଟା। ଆଗେ ଠାକୁରଙ୍କୁ ଫାର୍ଷ୍ଟ ଇଏ କରିବି, ଦେନ୍ ମୁଁ ଆପଣମାନଙ୍କୁ କହିବି। ଆମର କ୍ଷୀରି ରେଡ଼ି ହେଇଗଲା, କାହିଁକିନା ଏଇଟା ଆମର ମାନେ ପ୍ରୋସେସ୍ ହେଇଗଲା। ଇଏ କ୍ଷୀର ଗରମ ହେଉଛି, ତ ଏଇଟା କ୍ଷୀର ଗରମ ହେଉଛି। ଏଇ କ୍ଷୀରଟା ଆମେ କ୍ଷୀରିରେ ଦେବୁ। କିଏ କିଏ ଅମୁଲରେ ବନାନ୍ତି। ଯଦି ତ ଆମ ପାଖରେ କ୍ଷୀର ଆଭେଲେବଲ୍ ଅଛି। ତ ଚାଉଳ ବି ପୁରା ଫିଟିଗଲାଣି। ମୁଁ କାଜୁ ଭିତରେ ଭାଜିକି ଫାକି ଦେଇଥିଲି, କାଜୁ ଆଉ ତେଜପତ୍ର। ଆଉ ଆମେ ଏଇଠି କ୍ଷୀର ଦେଇକି ତାକୁ କିଛି ସମୟ ଫୁଟେଇ ଦେବା। ଦେନ୍ ହେଇଗଲା ଆମ କ୍ଷୀରି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।